ମୋର ଆଜି ସେଇ ମହାପୁରୁଷଙ୍କ ବାଣୀ ମନେ ପଡ଼େ। ସେ କହିଥିଲେ, "ମିଳିପାରେ ଅବା ରାଜସିଂହାସନ, ମିଳିବନି ଆଉ ଏ ଛାତ୍ର ଜୀବନ।" ସତରେ ଏ ଛାତ୍ର ଜୀବନ, ଛାତ୍ର ସମୟର ସ୍ମୃତି ଯେତେ ବଖାଣିଲେ ମଧ୍ୟ ତା କମ୍ ହୋଇଥାଏ। ଆପଣମାନେ ବିଦ୍ୟାଳୟରେ ପଢ଼ିଲା ବେଳେ ମନେ ଥିବ, ସେ ପାରମ୍ପରିକ ମିଛ "ସାର୍, ମୁଁ ଖାତା ଭୁଲି ଯାଇଛି" ହେଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ବରକୋଳି, କଇଥ, ମଟର ଭାଗର ଆନନ୍ଦ ହେଉ, ସେ ଅପେକ୍ଷା ହେଉ, କେତେବେଳେ ଖେଳ ଛୁଟି ଆଉ ଖେଳ ପିରିୟଡ଼ର ଘଣ୍ଟା ବାଜିବା ହେଉ କିମ୍ବା ଗଣେଶ ପୂଜା, ସରସ୍ୱତୀ ପୂଜାର ଆନନ୍ଦ ହେଉ, ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଆମେମାନେ ସବୁ ଶିଖିଥାଉ। କାହାକୁ କେମିତି ବ୍ୟବହାର କରିବା ହେଉ କିମ୍ବା ଭଲ ମନ୍ଦର ହିସାବ, ସବୁ ସେଇ ଶିକ୍ଷକମାନେ ଆମକୁ ଶିଖାଇଥାନ୍ତି। କିନ୍ତୁ 2021 ଡିସେମ୍ବର ମାସ 22 ତାରିଖ ମୁଁ ଯେତେବେଳେ ଶୁଣିବାକୁ ପାଇଲି କି ଆମ ବ୍ରାହ୍ମଣଗାଁ ବିଦ୍ୟାଳୟରେ ଏକ ଗୋଲ୍ଡେନ୍ ଜୁବଲି ପାଇଁ ପ୍ରସ୍ତୁତି ବୈଠକ ଅଛି, ମୁଁ ସଙ୍ଗେ ସଙ୍ଗେ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲି। ଭାବି ବହୁତ ଆନନ୍ଦିତ ହୋଇଥିଲି କି ସର୍ବପରେ ପୁଣି ସେଇ ପୁରୁଣା ସ୍ମୃତି, ଅଭୁଲା ସ୍ମୃତି ଦେଖିବାକୁ ପାଇବି, ପୁରୁଣା ସାଙ୍ଗସାଥୀଙ୍କୁ ଦେଖିବାକୁ ପାଇବି ଏବଂ ଏକା ସାଙ୍ଗରେ ମୋର ସମସ୍ତ ଶିକ୍ଷକଙ୍କୁ ପାଖରେ ପାଇବି। ତ ମୋର ମନେ ଅଛି, ଡିସେମ୍ବର 22, 2021 ମସିହାରେ ଆମର ପ୍ରସ୍ତୁତି ବୈଠକ ହୋଇଥିଲା, ସମ୍ପୂର୍ଣ୍ଣ ଆଲୋଚନା ହୋଇଥିଲା। କିନ୍ତୁ କାଳକ୍ରମେ କୌଣସି କାରଣ ହେଉ ତାହା ସ୍ଥଗିତ ହୋଇଯାଇଥିଲା। କିନ୍ତୁ କିଛି ଦିନ ହବ ମୁଁ ଦେଖୁଛି, ଏବେ ଗ୍ରାମର ଅବସରପ୍ରାପ୍ତ କିଛି ବଦାନ୍ୟ ବ୍ୟକ୍ତି, ପୁରାତନ ଛାତ୍ର ପୁଣି ସେ ଆଶା ଆକାଂକ୍ଷା ନେଇ ଆସିଲେ, ଆମେ ବ୍ରାହ୍ମଣଗାଁ ବିଦ୍ୟାଳୟରେ ଗୋଲ୍ଡେନ୍ ଜୁବଲିଟିଏ କରିବା। ଏହା ଏକ ସୁନ୍ଦର ପଦକ୍ଷେପ। ମୁଁ ଜାଣି ବହୁତ ଖୁସି ହେଲି ଏବଂ ପ୍ରାଣପଣେ ଚେଷ୍ଟା କଲି ଏହାକୁ କେମିତି ସଫଳ ରୂପାୟନ କରିବି। ମୋ ତରଫରୁ ଚେଷ୍ଟା କରିବା ସହିତ ମୋ ସାଙ୍ଗସାଥିମାନଙ୍କୁ ମଧ୍ୟ ମୋ ବେଚ୍ର କହିଲି, ଆମେ ଆସ ମିଶିକି ଏଇ ଗୋଲ୍ଡେନ୍ ଜୁବଲିଟିକୁ କେମିତି ସଫଳ କରିବା। କିନ୍ତୁ ଗୋଲ୍ଡେନ୍ ଜୁବଲି ପାଇଁ ଏକ ଗ୍ରୁପ୍ ମଧ୍ୟ ହୋଇଛି। ମୁଁ ଦେଖୁଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି। କିନ୍ତୁ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ଯିଏ ତାଙ୍କର ବ୍ୟସ୍ତ ଜୀବନ ଭିତରେ ସମୟ ବାହାର କରି ଗୋଲ୍ଡେନ୍ ଜୁବଲି ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏ ସମାଜରେ ଭଲ କାର୍ଯ୍ୟ କରିବାକୁ ହେଲେ କିଛି କଥା ଶୁଣିବାକୁ ପଡ଼ିଥାଏ। ତାହା ଆପଣ ଧ୍ୟାନ ଦିଅନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ ଏ ଇତିହାସ ମନେ ପକାଇ ଦେବାକୁ ଚାହେଁ। ଏ ହେଉଛି ସେଇ ସମାଜ, ଯେଉଁ ସମାଜରେ ସକ୍ରେଟିସକୁ ସମାଜ ଯେଉଁ ସମାଜରେ ସକ୍ରେଟିସକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲେ, ପରେ ସେଇ ସମାଜ ସକ୍ରେଟିସ ମୃତ୍ୟୁ ପରେ ତାକୁ ବିଶ୍ୱର ବଡ଼ ଦାର୍ଶନିକର ଉପାଧି ଦେଇଥିଲା। ଇଏ ହେଉଛି ସେଇ ସମାଜ, ଯେଉଁ ସମାଜରେ ପ୍ରଭୁ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ କଲାବେଳେ ଗୋବର ମାଡ଼ କରିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କୁ ଭଗବାନର ଆଖ୍ୟା ଦେଇଥିଲେ। ଆଜ୍ଞା, ଇଏ ହେଉଛି ସେଇ ସମାଜ, ଯେଉଁ ସମାଜରେ ଶଙ୍କରାଚାର୍ଯ୍ୟଙ୍କୁ ରାସ୍ତାରେ ଚଲାଇବାକୁ ଦେଇନଥିଲେ, କଣ୍ଟା ଫୋପାଡ଼ିଥିଲେ, କିନ୍ତୁ ତାଙ୍କୁ ମୃତ୍ୟୁ ପରେ ତାଙ୍କୁ ବେଦାନ୍ତର ଆଚାର୍ଯ୍ୟ କହିଥିଲେ। ଇଏ ହେଉଛି ସେଇ ସମାଜ, ଯେଉଁ ସମାଜରେ ରାମାନୁଜ ବଞ୍ଚିଥିଲା ବେଳେ ରାସ୍ତାରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟା ଯାଇଥିଲା ଆଉ ମୃତ୍ୟୁ ପରେ ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଆଚାର୍ଯ୍ୟର ଉପାଧି ଦିଆଯାଇଥିଲା। ଆଜ୍ଞା, ମନେ ରଖନ୍ତୁ, ଏଠି ଏ ସମାଜ ବଞ୍ଚିଥିଲା ବେଳେ ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳି ଦେଇନଥାଏ, କିନ୍ତୁ ମୃତ୍ୟୁ ପରେ ନିଶ୍ଚିତ ଆପଣଙ୍କୁ ସମ୍ମାନ ଦେବ। ଆପଣଙ୍କ ଯେଉଁ ଆପଣଙ୍କର ପ୍ରଚେଷ୍ଟା କେବେ ବୃଥା ଯିବନି। ଯଦି ଗୋଲ୍ଡେନ୍ ଜୁବଲିଟି ସଫଳ ଭାବରେ ରୂପାନ୍ତରିତ ହୁଏ, ତାହେଲେ ନିଶ୍ଚିତ ଭାବରେ ବ୍ରାହ୍ମଣଗାଁ ସ୍ୱର୍ଣ୍ଣ ହସ୍ତାକ୍ଷରରେ, ସ୍ୱର୍ଣ୍ଣ ଇତିହାସରେ ଆପଣମାନଙ୍କର ନାମ ଲିପିବଦ୍ଧ ହେବ। ମୁଁ ଅନୁରୋଧ କରିବି, ଯେଉଁମାନେ ଏଇ ଗୋଲ୍ଡେନ୍ ଜୁବଲିର ସଫଳ ରୂପାନ୍ତରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନେ ଆଗକୁ ଏଇଭଳି ନେଇ ଚାଲନ୍ତୁ। କିଭଳି ଭାବରେ ସଫଳ ହୋଇପାରିବ, ସେ ବାବଦରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବ୍ରାହ୍ମଣଗାଁ ବିଦ୍ୟାଳୟ, ବ୍ରାହ୍ମଣଗାଁ ଇତିହାସ ମନେ ରଖିବ। ସେଥିପାଇଁ ଆଜି ଅନୁରୋଧ କରିବି ବ୍ରାହ୍ମଣଗାଁ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରକୁ, ମେ 4 ଅପରାହ୍ନରେ ଯେଉଁ ମିଟିଂଟି ଅଛି, ସମସ୍ତେ ଯୋଗଦାନ କରନ୍ତୁ, ନିଜ ନିଜର ମତ ଦିଅନ୍ତୁ। କିଭଳି ରୂପାନ୍ତରୀକରଣ ହୋଇପାରିବ, କିଭଳି ଭାବରେ ସଫଳ ହୋଇପାରିବ, ସେ ବାବଦରେ ପ୍ରଚେଷ୍ଟା କରନ୍ତୁ। ଦୁଃଖିତ, ମୁଁ ମୋର କର୍ମ ଜୀବନରେ କିଛି କର୍ମ ପାଇଁ ମୁଁ ଏବେ ଉପସ୍ଥିତ ନାହିଁ ଓଡ଼ିଶାରେ। ମୁଁ ଏବେ ଦିଲ୍ଲୀରେ ଅଛି। ନିଶ୍ଚିତ ଭାବରେ ମୋର ସହଯୋଗ ରହିବ। ସମ୍ପୂର୍ଣ୍ଣ ଭାବରେ ଯାହା ମୋ ତରଫରୁ ସହଯୋଗ ମୁଁ ଯୋଗାଇ ଦେବି ଏବଂ ଆଗାମୀ ଦିନରେ ନେକ୍ସଟ ମିଟିଂରେ ରହି ଉପଲବ୍ଧ ରହିବା ପାଇଁ ଚେଷ୍ଟା ମଧ୍ୟ କରିବି। ଆପଣଙ୍କୁ କହିଦେବାକୁ ଚାହେଁ, ଇଏ ହେଉଛି ବ୍ରାହ୍ମଣଗାଁ ବିଦ୍ୟାଳୟ। ଯେଉଁଠି ପୁରାତନ ଛାତ୍ର ଯିଏ 2020 ମସିହାରେ ପାସ୍ କରିଥିବା ପିଲା, ସିଏ ମଧ୍ୟ ପୁରାତନ ଛାତ୍ର। 1970 ମସିହାରେ ପାସ୍ କରିଥିବା ପିଲା, ସମସ୍ତେ ପୁରାତନ ଛାତ୍ର। ଆପଣମାନେ ଯେତେ ବଡ଼ ପଦ ପଦବୀରେ ଥାଆନ୍ତୁ ନା କାହିଁକି, ଆପଣ ବିଦ୍ୟାଳୟରେ ଆପଣଙ୍କର ପରିଚୟ ହେଉଛି ପୁରାତନ ଛାତ୍ର। ଆମେ ସମସ୍ତେ ଭାବିବା କି ଆମେ ଛାତ୍ର, କେହି ବଡ଼ ନୁହେଁ, କେହି ସାନ ନୁହେଁ। ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିଲା ମାନେ ଆମେ ସମସ୍ତେ ଛାତ୍ର। ସମସ୍ତେ ପ୍ରଚେଷ୍ଟା କରିବା। କେବେ ଜଣେ ପ୍ରଚେଷ୍ଟା କଲେ ଏହା ସଫଳ ରୂପାନ୍ତରୀକରଣ ହୋଇପାରିବ ନାହିଁ। ସମସ୍ତେ ପ୍ରଚେଷ୍ଟା କଲେ ନିଶ୍ଚିତ ଭାବରେ ହୋଇପାରିବ। ମୁଁ ଅନୁରୋଧ କରିବି ସମସ୍ତ ପୁରାତନ ଛାତ୍ରଙ୍କୁ, ଦୟାକରି ସହଯୋଗର ହାତ ବଢ଼ାନ୍ତୁ। କିଭଳି ଭାବରେ ଏ ପ୍ରଚେଷ୍ଟା ଆମର ବ୍ରାହ୍ମଣଗାଁ ବିଦ୍ୟାଳୟରେ କିଭଳି ଭାବରେ ଗୋଲ୍ଡେନ୍ ଜୁବଲିଟି ସଫଳ ରୂପାନ୍ତରୀକରଣ ହୋଇପାରିବ, ସେ ବାବଦରେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।